ପୁର ଗ୍ରାମରେ ଥିଲା ହରିଆର ଘର। ହରିଆର ଗୋଟିଏ ବୋଲି ପୁଅଟିଏ ଥିଲା। ତାର ନାମ ଥିଲା କୁନା। ହରିଆର ସ୍ତ୍ରୀ ସୁନାମଣି ବହୁତ କଳିବୁଡ଼ି ଥିଲା। କୁନା ବାହା ହୋଇ ତା ସ୍ତ୍ରୀ ରୂପା ଘରକୁ ଆସିବା ପରେ ସୁନାମଣି ତା ସହିତ ନୀତି କଳି କରୁଥିଲା। ଆଉ ଯେହେତୁ ରୂପାର ପିଲା ଛୁଆ ହେଉନଥିଲା, ସେଥିପାଇଁ ସୁନାମଣି ନୀତି ଗାଳି ଦେଉଥିଲା। ତାପରେ କୁନାକୁ ଡାକିଲା ତା ମା। କୁନା ଜାଣିଥିଲା ଯେ ମୋ ମାର ସବୁ ଭୁଲ, ସେଥିପାଇଁ ସେ ଘର ଛାଡ଼ି ଚାଲି ଆସିଲା। ସେ ଜାଣିନଥିଲା ଯେ ତା ସ୍ତ୍ରୀ ଗର୍ଭବତୀ ଥିଲା। ତାପରେ ସୁନାମଣିର କଳି ଜୁଲମ ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ କୁନାର ମା ତା ସ୍ତ୍ରୀକୁ ଘରୁ ବାହାର କରିଦେଲା। ରୂପା ଘରୁ ବାହାରି ଆସିଲା। ଅନ୍ଧାର ରାତିରେ ଗୋଟିଏ ଗଛ ମୂଳରେ ବସିଲା। ସେତେବେଳକୁ ବର୍ଷା ଓ ପବନ ଘଡ଼ଘଡ଼ି ମାଡ଼ି ଆସିଲାଣି। କିଛି ସମୟ ପରେ ପୁଅଟିଏ ଜନ୍ମ ହେଲା। ପୁଅଟିକୁ ଜନ୍ମ ଦେବା ପରେ ରୂପା ମରିଗଲା। ଛୋଟ ପିଲାଟି ସେଇ ଗଛ ମୂଳରେ କଇଁ କଇଁ ହୋଇ କାନ୍ଦୁଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପକୁ। ଯଦି କେଉଁଠି ମୋର ଭୁଲ ରହିଥାଏ ଦୟାକରି କ୍ଷମା କରିଦେବେ। ଆଉ ହଁ, ଏହି ଗପଟିର ଦ୍ୱିତୀୟ ପାର୍ଟ ଆଣିବାକୁ ହେଲେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।